କେବଳ ଗୁଜରାତ ଦଙ୍ଗା ମାମଲାରେ ନୁହେଁ, ପ୍ରସିଦ୍ଧ ବୈଜ୍ଞାନିକ ନାମ୍ବି ନାରାୟଣଙ୍କୁ ମିଥ୍ୟା କେସ୍ରେ ଫସାଇ ସାରିଛନ୍ତି କେ ଶ୍ରୀକୁମାର। ଭାରତର ମହାକାଶ ବିଜ୍ଞାନ ପ୍ରକଳ୍ପକୁ ବିଫଳ କରିବାକୁ ନାମ୍ବିଙ୍କୁ ମିଛ କେସ୍ରେ ଫସାଇଥିଲେ ଆଇପିଏସ୍ ଅଫିସର ଶ୍ରୀକୁମାର। ଶ୍ରୀକୁମାରଙ୍କ ଗିରଫଦାରୀରେ ମୁଁ ଖୁବ୍ ଖୁସି ବୋଲି କହିଲେ ନାମ୍ବି ନାରାୟଣନ। ନାମ୍ବିଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ ଉପରେ ଫିଲ୍ମ ରକେଟ୍ରି ତିଆରି କରୁଛନ୍ତି ଅଭିନେତା ମାଧବନ। ଗୁଜରାତ ଦଙ୍ଗା ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଗୁଜରାତର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ଚିଟ୍ ଦେବା ସହ କିଛି ଏନ୍ଜିଓ ଓ ପୋଲିସ ଅଧିକାରୀମାନେ କୋର୍ଟରେ ମିଥ୍ୟା ସୂଚନା ଦେବା ସମ୍ପର୍କରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ଏହାପରେ ଗୁଜରାତ ପୁଲିସ ପୂର୍ବତନ ଆଇପିଏସ୍ ଆର୍ବି କୁମାର, ସଞ୍ଜୀବ ଭଟ୍ଟ ଓ ଏନ୍ଜିଓ କର୍ମୀ ତିସ୍ତା ଶୀତଲୱାଡ଼ଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ସଞ୍ଜୀବ ଭଟ୍ଟ ପୂର୍ବରୁ ହିଁ ଅନ୍ୟ ଏକ ମାମଲାରେ ଜେଲ୍ରେ ଅଛନ୍ତି। ତିସ୍ତାଙ୍କ ଗିରଫଦାରୀ ଉପରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ହେଲେ ଆର୍ବି ଶ୍ରୀକୁମାରଙ୍କ ସମ୍ପର୍କରେ କମ୍ ଚର୍ଚ୍ଚା ହେଉଛି। ଶ୍ରୀକୁମାର ପ୍ରଥମ ଥର ପାଇଁ ଏପରି କାମ କରିନାହାନ୍ତି। ପୂର୍ବରୁ ମଧ୍ୟ ସେ ଭାରତର ମହାକାଶ ବିଜ୍ଞାନ କ୍ଷେତ୍ରର ମୁଖ୍ୟ ବୈଜ୍ଞାନିକଙ୍କୁ ମିଥ୍ୟା ମାମଲାରେ ଫସାଇ ଭାରତର ଏହି କ୍ଷେତ୍ରରେ ପ୍ରଗତିକୁ ବାଧିତ କରିଥିଲେ। ଆମେ ଏହି ରିପୋର୍ଟରେ ଦେଖିବା ଯେ ଏହି ବିବାଦୀୟ ଶ୍ରୀକୁମାର କିଭଳି ଭାବେ ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ଦେଶଭକ୍ତ ମହାକାଶ ବୈଜ୍ଞାନିକ ନାମ୍ବି ନାରାୟଣଙ୍କୁ ଦେଶଦ୍ରୋହ ମାମଲାରେ ଫସାଇଥିଲେ। ଏହାଦ୍ୱାରା ଜଣେ ବୈଶ୍ୱିକ ସ୍ତରର ସାଇଣ୍ଟିଷ୍ଟଙ୍କର ନା କେବଳ କ୍ୟାରିୟର ଉପରେ ଆଘାତ ଆସିଥିଲା, ବରଂ ଭାରତର ମହାକାଶ ବିଜ୍ଞାନ କ୍ଷେତ୍ରରେ ପ୍ରଗତି ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ନାମ୍ବି ନାରାୟଣନ୍ ହେଉଛନ୍ତି ଭାରତର ଜଣେ ସୁନାମଧନ୍ୟ ବୈଜ୍ଞାନିକ। ସେ ଇସ୍ରୋର ଜଣେ ବୈଜ୍ଞାନିକ। ମହାକାଶକୁ ରକେଟ୍ ଉତ୍କ୍ଷେପଣ କରିବାକୁ ଭାରତ ଯେଉଁ ବିକାଶ ଇଞ୍ଜିନ୍ ତିଆରି କରିଛି, ତାକୁ ନାମ୍ବି ନାରାୟଣ ତିଆରି କରିଥିଲେ। ତାଙ୍କର ଏହି ବିକାଶ ଇଞ୍ଜିନ୍ ତିଆରି କରିବା କାରଣରୁ ଭାରତ ମହାକାଶ ବିଜ୍ଞାନରେ ଅନ୍ୟ ଦେଶମାନଙ୍କୁ ଟକ୍କର ଦେଇପାରିଥିଲା। ସେ ଏହି କ୍ଷେତ୍ରରେ ଆହୁରି ଅନୁସନ୍ଧାନ ଜାରି ରଖିଥିଲେ। ତେବେ 1994 ନଭେମ୍ବର 30 ଦିନ କେରଳ ପୋଲିସ ପାକିସ୍ତାନୀମାନଙ୍କୁ ରକେଟ୍ ଲଞ୍ଚର ଟେକ୍ନୋଲୋଜି ଯୋଗାଇଥିବାର ମିଥ୍ୟା ଅଭିଯୋଗ ଆଣି ନାମ୍ବି ନାରାୟଣଙ୍କୁ ଗିରଫ କରିଥିଲା। ଆଉ ଏହି ଗିରଫ ପଛରେ ଅନ୍ୟ କେହି ନଥିଲେ, ବରଂ ସେହି ଆଇପିଏସ୍ ଅଧିକାରୀ ଶ୍ରୀକୁମାର ଥିଲେ, ଯାହାଙ୍କ ଉପରେ ଗୁଜରାତ ଦଙ୍ଗା ମାମଲାରେ କୋର୍ଟରେ ମିଥ୍ୟା ସୂଚନା ଦେଇଥିବାରୁ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେତେବେଳେ ଭାରତର ଏହି ପ୍ରସିଦ୍ଧ ବୈଜ୍ଞାନିକ ନାମ୍ବି ନାରାୟଣଙ୍କୁ କେରଳ ପୋଲିସ ଓ ଶ୍ରୀକୁମାର ଅତ୍ୟନ୍ତ ଅକଥନୀୟ ନିର୍ଯାତନା ଦେଇଥିଲେ। ତାଙ୍କୁ ଥାନାରେ ବେଞ୍ଚରେ ଶୋଇବାକୁ ବାଧ୍ୟ କରାଇଥିଲେ। ତାଙ୍କୁ ପ୍ରବଳ ମାନସିକ ନିର୍ଯାତନା ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଏହି ମାମଲା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଥିବା ଓ ତାଙ୍କୁ ଜାଣିଶୁଣି ଫସାଇଥିବା କଥା ସ୍ପଷ୍ଟ ହୋଇଥିଲା। ଭାରତର ମହାକାଶ ବିଜ୍ଞାନର ଅନୁସନ୍ଧାନ କାର୍ଯ୍ୟକ୍ରମକୁ ବିଫଳ କରିବାକୁ ତାଙ୍କ ବିରୁଦ୍ଧରେ ମିଛ ମାମଲା କରି ତାଙ୍କୁ ଫସାଯାଇଥିଲା ବୋଲି ଯାଞ୍ଚରେ ସ୍ପଷ୍ଟ ହୋଇଥିଲା। ଏହା ସତ୍ତ୍ୱେ କେରଳ ସରକାର ଏହା ବିରୁଦ୍ଧରେ ପୁଣି ଥରେ ସୁପ୍ରିମକୋର୍ଟ ଯାଇଥିଲେ, ହେଲେ ସୁପ୍ରିମକୋର୍ଟ ମଧ୍ୟ କେରଳ ସରକାରଙ୍କ ଆବେଦନକୁ ଖାରଜ କରିବା ସହ ତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁଜରାତ ମାମଲାରେ ଏବେ ଶ୍ରୀକୁମାରଙ୍କୁ ଗିରଫ କରାଯିବା ପରେ ଭାରତର ଏହି ପ୍ରସିଦ୍ଧ ବୈଜ୍ଞାନିକ ନାମ୍ବି ନାରାୟଣ ଅତ୍ୟନ୍ତ ପ୍ରସନ୍ନତା ବ୍ୟକ୍ତ କରିଛନ୍ତି। ସେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ମୁଁ ଜାଣିଲି ଯେ ଆର୍ବି ଶ୍ରୀକୁମାର ମିଛ ଷ୍ଟୋରି ଗଢ଼ିବା ଅଭିଯୋଗରେ ଗିରଫ ହୋଇଛନ୍ତି। ମୋତେ ମିଛ ଅଭିଯୋଗରେ ଫସାଇବା ମାମଲାରେ ମଧ୍ୟ ସେ ଠିକ୍ ଏଭଳି କାମ କରିଥିଲେ। ଆମ ଦେଶର ସିଷ୍ଟମ ଏପରି ରହିଛି ଯେ କେହି ବି କାହା ବିରୁଦ୍ଧରେ କିଛି ମିଛ କହି ବର୍ତ୍ତିଯିବ। ସେ ଗିରଫ ହେବା ପରେ ମୁଁ ଖୁବ୍ ଖୁସି, କାରଣ ଶ୍ରୀକୁମାର ତାଙ୍କର ସମସ୍ତ ସୀମା ଲଙ୍ଘି ସାରିଥିଲେ। ମୁଁ ଜାଣିଥିଲି ଯେ ସେ ତାଙ୍କର ଏପରି କାମ ଯଦି ଜାରି ରଖିବେ ତେବେ ନିଶ୍ଚିତ ଭାବେ ଦଣ୍ଡ ପାଇବେ। ପ୍ରସିଦ୍ଧ ଫିଲ୍ମ ଅଭିନେତା ମାଧବନ ଭାରତର ଏହି ପ୍ରସିଦ୍ଧ ବୈଜ୍ଞାନିକ ନାମ୍ବି ନାରାୟଣଙ୍କ ଜୀବନକୁ ନେଇ ଏକ ଫିଲ୍ମ ନିର୍ମାଣ କରିଛନ୍ତି, ଯାହାର ନାମ ହେଉଛି ରକେଟ୍ରି। ଏହି ଫିଲ୍ମର ଟ୍ରେଲର ମଧ୍ୟ କିଛିଦିନ ତଳେ ଜାରି ହୋଇଛି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।